ମାର୍କେଟରୁ ଉଭାନ ହେବ 2000 ଟଙ୍କିଆ ନୋଟ୍। ଆପଣ ଆଉ ଖୁଚୁରା ପାଇଁ ହଇରାଣ ହେବେନି। ପର୍ଯ୍ୟାପ୍ତ ମହଜୁଦ ରହିଛି 500 ଟଙ୍କିଆ ନୋଟ୍। 2016 ନଭେମ୍ବର 8ରେ ମୋଦୀ ସରକାର ଦେଶରେ ପ୍ରଚଳନ ହେଉଥିବା 1000 ଏବଂ 500 ଟଙ୍କିଆ ନୋଟ୍କୁ ଅଚଳ କରିଥିଲେ। ତାହା ସ୍ଥାନରେ ବିତ୍ତୀୟ ବଜାରକୁ ଆସିଲା ନୂଆ 2000 ଓ 500 ଟଙ୍କିଆ ନୋଟ୍। ହେଲେ 500 ଟଙ୍କିଆ ନୋଟ୍ ଯେଉଁଭଳି ଲୋକଙ୍କ ଚାହିଦା ମେଣ୍ଟାଇଲା, ସେଭଳି ଚାହିଦା ମେଣ୍ଟାଇଲାନି 2000 ଟଙ୍କିଆ। ଫଳରେ ସରକାର ଚିନ୍ତା କଲେ 2000 ଟଙ୍କିଆ ନୋଟ୍କୁ ବିତ୍ତୀୟ ବଜାରରୁ ହ୍ରାସ କରାଯିବ। ରିଜର୍ଭ ବ୍ୟାଙ୍କର ତଥ୍ୟ କହୁଛି, ଏଣିକି ବଜାରରୁ ଦ୍ରୁତଗତିରେ 2000 ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରିନିଆଯିବ। ଚଳିତ ବର୍ଷ ମାର୍ଚ୍ଚ ସୁଦ୍ଧା ବର୍ତ୍ତମାନ ଦେଶରେ ମାତ୍ର 214 କୋଟି ସଂଖ୍ୟକ 2000 ଟଙ୍କିଆ ନୋଟ୍ ମହଜୁଦ ରହିଛି, ଯାହାକି ଦେଶରେ ପ୍ରଚଳିତ ମୋଟ ମୁଦ୍ରାର 1.6%। ମୂଲ୍ୟ ଦୃଷ୍ଟିରୁ ଦେଖିଲେ ଦେଶରେ ମୋଟ ମୁଦ୍ରାରେ 2000 ଟଙ୍କିଆ ନୋଟ୍ର ପ୍ରତିଶତ 22.6% ରହିଥିଲା। 2021 ମାର୍ଚ୍ଚ ବେଳକୁ ଏହା 17.3%କୁ ଏବଂ 2022 ମାର୍ଚ୍ଚ ବେଳକୁ 13.8%କୁ ହ୍ରାସ ପାଇଲା। 2020 ମାର୍ଚ୍ଚ ସୁଦ୍ଧା ଦେଶରେ କିନ୍ତୁ 274 କୋଟି ସଂଖ୍ୟକ 2000 ଟଙ୍କିଆ ନୋଟ୍ କାରବାର ହେଉଥିଲା। ସଂଖ୍ୟା ଦୃଷ୍ଟିରୁ ପ୍ରଚଳନରେ 500 ଟଙ୍କିଆ ମୁଦ୍ରା ସବୁଠୁ ଅଧିକ ପ୍ରଚଳିତ ହେଉଛି। ସମୁଦାୟ ନୋଟ୍ରେ ଏହାର ଅଂଶ 34.9%, ଏହା ପଛକୁ 10 ଟଙ୍କିଆ ନୋଟ୍ର ଅଂଶ 21.3% ରହିଛି ବୋଲି RBI ସ୍ପଷ୍ଟ କରିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।